ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ଏସ୍ creation ଓଡ଼ିଶାକୁ। ଆଗରୁ ସିଏ କରୁଥିଲେ, ବର୍ତ୍ତମାନ ଆମେ କରିବା ଆଉ ସତକୁ ସାମ୍ନାକୁ ଆଣିବା। ଆପଣମାନେ ରେଡ଼ି ତ? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେମିତିକି ମୁଁ କହୁଥିଲି, ଆଗରୁ ସିଏ କରୁଥିଲେ, ଏବେ ଆମେ କରିବା। କ'ଣ କରୁଥିଲେ? କ'ଣ କରୁଥିଲେ ନା, ଆଗରୁ ସେ ସକାଳୁ ମନ୍ଦିର ଗଲା ଭଳିଆ ପଳାଉଥିଲେ କମ୍ପ୍ଲେନ୍ କରିବା ପାଇଁ। ଏବେ ଆମେ ସତ କଥା ପାଇଁ କମ୍ପ୍ଲେନ୍ କରିବା ଆଉ ତାଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। A few moments later. ଘଟଣାଟା କ'ଣ ଘଟିଛି ଆପଣମାନେ ତ ଜାଣିସାରିଥିବେ। 2 ଦିନ ହେବ ଅଲରେଡ଼ି ନ୍ୟୁଜ୍ରେ କହୁଥିଲା। ତାକୁ ମୁଁ ଆଉ ଟିକେ ଭଲ ଭାବରେ ଆପଣଙ୍କୁ ବୁଝେଇ ଦେଉଛି। ବର୍ତ୍ତମାନ ସିଏ ଆମ ନାଁରେ କମ୍ପ୍ଲେନ୍ କରୁଥିଲେ। ବର୍ତ୍ତମାନ ଅନୁଭବ ମହାନ୍ତି କ'ଣ କଲେ? ତାଙ୍କ ନାଁରେ ଯାଇକି ଇଡ଼ିରେ କମ୍ପ୍ଲେନ୍ କରିଦେଲେ। ମାନେ ଇଡ଼ିକି ଜଣାଇଦେଲେ ଯେ ତାଙ୍କର ଏମିତି ଫ୍ରଡ଼୍ ନେମ୍ ସବୁ ଅଛି ଆଣ୍ଡ ଆଧାର କାର୍ଡ଼ରେ ଅଲଗା, ପ୍ୟାନ୍ କାର୍ଡ଼ରେ ଅଲଗା, ବ୍ୟାଙ୍କ ପାସବୁକ୍ରେ ଅଲଗା, ସାର୍ଟିଫିକେଟ୍ରେ ଅଲଗା, ଡିଫରେଣ୍ଟ ଡିଫରେଣ୍ଟ ଅଛି। ତା ସହିତ ତା ପ୍ରମାଣ ବି ଦେଇଦେଲେ। ତାପରେ କ'ଣ କଲେ ନା, ସେ କହିଲେ କି ଇଏ ସବୁ ଡକୁମେଣ୍ଟ, ଫର୍ଜି ଡକୁମେଣ୍ଟ ବନେଇବାର କାରଣ ହେଉଛି ସେ କ'ଣ କରୁଛନ୍ତି, ଇନକମ୍ ଟ୍ୟାକ୍ସରୁ ବଞ୍ଚିବା ପାଇଁ ଏସବୁ କରୁଛନ୍ତି। ତ ଏସବୁକୁ ସେ ଇଡ଼ି ପାଖରେ ଯାଇ କହିଲେ, ତା ସହିତ ନିଜେ ପ୍ରମାଣ ସହିତ ରିପ୍ରେଜେଣ୍ଟ କଲେ। ବର୍ତ୍ତମାନ ମ୍ୟାଡ଼ାମ୍ ଆମର ଫସିଗଲେ। କ'ଣ ହେଲେ ନା, ବର୍ତ୍ତମାନ ସିଏ ସବୁ କମ୍ପ୍ଲେନ୍ କରିବାକୁ ପଳାଉଥିଲେ ପ୍ରତ୍ୟେକ ଥର, ବିନା କାରଣରେ, ବିନା ଦୋଷରେ। ଭ୍ୟାଲୁ, କମ୍ପ୍ଲେନ୍ର କିଛି ଭ୍ୟାଲୁ ନଥିଲା, ପଳାଉଥିଲେ। ବର୍ତ୍ତମାନ ଗୋଟେ ଏମିତି ବଡ଼ ଶକ୍ତ ଚାପୁଡ଼ା ଲାଗିଛି, ବର୍ତ୍ତମାନ ସେ କନଫ୍ୟୁଜ୍ ହେଇଯିବେ, କରିବେ କ'ଣ ବର୍ତ୍ତମାନ। ବର୍ତ୍ତମାନ ଅନୁଭବ ମହାନ୍ତି କହିବାକୁ ଗଲେ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି, ଯେଉଁଥିରେ ସେ ବହୁତ ସାରା, ବହୁତ ସାରା ଯେଉଁ ତଥ୍ୟ ଗୁଡ଼ାକ ସବୁ ଭିତିରିଆ ତଥ୍ୟ ଲୁଚିକି ରହିଥିଲା, ସବୁଗୁଡ଼ାକୁ ଖୋଲା କରିଦେଇଛନ୍ତି। ସେ ଅଲରେଡ଼ି ବି ଏଇ ଭିଡ଼ିଓର ଆଗରୁ ବି କହିଥିଲେ, କିନ୍ତୁ ଏଥର ସେ ନିଜେ ଗୋଟେ ଆଗକୁ ଗୋଟେ ପଦକ୍ଷେପ ନେଇଛନ୍ତି। ସେ ସବୁବେଳେ ଚୁପ୍ ରହୁଥିଲେ, କିନ୍ତୁ ଏବେ ଭାବିଲେ ନାଇଁ, ଗୋଡ଼ ନ କାଟିଲେ ହେବନି। ତେଣୁ ସେ ଇଡ଼ିରେ ଯାଇକି ସବୁ କଥା କହିଦେଇଛନ୍ତି। ତା ସହିତ ପ୍ରମାଣ ଦେବା ସହିତ ଆର ଗୋଟେ ତଦନ୍ତ ହେବା ପାଇଁ ଦାବି କରିଛନ୍ତି। ଏଇଟା ତ ନିଶ୍ଚୟ ଗୋଟେ ତଦନ୍ତ ହେବ, କାରଣ ଯଦି ଅବିକା ସେମାନେ ତଦନ୍ତ ନ କଲେ, କ'ଣ ପାଇଁ ତଦନ୍ତ ନ କଲେ ତାକୁ କହିବାକୁ ପଡ଼ିବ। ଆଉ ତଦନ୍ତ କଲେ ଯଦି କ'ଣ ରିପୋର୍ଟ ବାହାରିଲା, ତାକୁ ବି କହିବାକୁ ପଡ଼ିବ। ଯଦି ଏମିତି ତଦନ୍ତ ନ କଲ, କାହା ପ୍ରେସରରେ ନ କଲ, ତାକୁ ବି କହିବାକୁ ପଡ଼ିବ। ସିଏ ଯିଏ କ'ଣ ପାଇଁ ପ୍ରେସର ଦେଲା, ସିଏ ବି କହିବ କ'ଣ ପାଇଁ ପ୍ରେସର ଦେଲା। ତ ଏହିପରି ଯେଉଁ ଘଟଣା ମାନଙ୍କରେ ବର୍ତ୍ତମାନ ଫସି ଯାଉଛନ୍ତି ମ୍ୟାଡ଼ାମ୍, ବର୍ତ୍ତମାନ ତାଙ୍କ ସତ ପଦାକୁ ଆସୁଛି ଆଉ ସିଏ ସବୁ ସତ କଥା ତାଙ୍କୁ କହିବାକୁ ପଡ଼ିବ। ତ ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ଯେତେବେଳେ ରେଡ଼୍ ହେବ, ଏତେ ଟଙ୍କା କେଉଁଠୁ ଆଣୁଛନ୍ତି, ନିଜେ ଗୋଟେ ସଂସ୍ଥା, ଏନଜିଓ କେମିତି ଚଲାଉଛନ୍ତି, ତ ଏମିତି ଯେଉଁ ଡିଫରେଣ୍ଟ ସାରା କଥାକୁ ନେଇ, ତାପରେ ତାଙ୍କ ଯେଉଁ ବାହାଘର ବେଳର ଯେଉଁ 50 କଏନ୍, ରୂପା କଏନ୍ ଯେଉଁ ଦେଇ ବରଯାତ୍ରୀମାନଙ୍କୁ ଦେଇଥିଲେ, ତାହା ଉପରେ ଇନକମ୍ ଟ୍ୟାକ୍ସ ସେ ଦେଉଛନ୍ତି ନା ନାହିଁ ପ୍ରପର୍ ୱେରେ, ଯେତେକ କଥା ସବୁ ବାହାରିଛି, ସେ ସବୁ ଗୁଡ଼ାକ ଭେରିଫାଏ ହେବ। ଆଉ ଭେରିଫାଏ ହେଲା ପରେ ସବୁ ଲୋକ ଜାଣିବେ ସତ କଥା, କେମିତି ଏସବୁ ମ୍ୟାଡ଼ାମ୍ ଏତକ ପ୍ଲାନିଂ କରି, ମାଷ୍ଟର ପ୍ଲାନ୍ କରି ଖେଳି ଚାଲୁଥିଲେ। ବଟ୍ ତାଙ୍କର ସବୁ ପ୍ଲାନ୍ ବର୍ତ୍ତମାନ ରୋକ୍ ଲାଗିବ। ଇଡ଼ିର ପୁରା ତଦନ୍ତ ଚାଲିବ ଆଉ ତଦନ୍ତର ରିପୋର୍ଟ ଇଡ଼ି ବି ଦେବ। ଯଦି ତଦନ୍ତ ନ କଲା ବି ସେ ଫସିଲା, କଲା ବି ମ୍ୟାଡ଼ାମ୍ ଫସିଲେ। ତ ବର୍ତ୍ତମାନ ଗୋଟେ ଅନୁଭବ ମହାନ୍ତି ଏମିତି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି, ବର୍ତ୍ତମାନ ଆଗକୁ ଗଲେ ବି ମଲେ, ପଛକୁ ଗଲେ ବି ମଲେ। କିଏ? ମ୍ୟାଡ଼ାମ୍। Music. ଆପଣଙ୍କୁ କ'ଣ ଲାଗୁଛି? ଅନୁଭବ ମହାନ୍ତି ଏଥର ନିଜେ ଆଗକୁ ପାଦ କାଢ଼ି କମ୍ପ୍ଲେନ୍ ଦେଇଛନ୍ତି ଏବଂ ସତକୁ ସାମ୍ନାକୁ ଆଣିବାକୁ ଚାହୁଁଛନ୍ତି। ସେ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି, ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଏପର୍ଯ୍ୟନ୍ତ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମେ ପୁଣି ଦେଖାବା।